ଜୟ ଜଗନ୍ନାଥ ସାଙ୍ଗମାନେ, ମହାପାତ୍ର ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କିଛି ମଜାଳିଆ ଢଗଢମାଳି ପ୍ରଶ୍ନ ଏବଂ ଏହାର ଉତ୍ତର। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ଡେଲି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା। ତେବେ ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ: କବାଟ ପଡ଼ିଲେ ଦୁନିଆ ଅନ୍ଧାର, କବାଟ ଖୋଲିଲେ ଦୁନିଆ ସୁନ୍ଦର, ତାହା କ'ଣ? ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଥାନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ପ୍ରତି ପ୍ରଶ୍ନ ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳୁଛି। ତେବେ ଆପଣମାନଙ୍କର ସମୟ ସରିଯାଇଛି। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଆଖିପତା, ଯାହାକି ଆମେ ଜାଣିଛେ, କବାଟ ପଡ଼ିଲେ ଦୁନିଆ ଅନ୍ଧାର, ଅର୍ଥାତ୍ ଆଖିପତା ପଡ଼ିଲେ ଅନ୍ଧାର ଦେଖାଯାଏ ଏବଂ ଆଖିପତା ଖୋଲିଲେ ଆଲୋକ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ: କାହାର ଜନ୍ମଦିନ ପ୍ରତିବର୍ଷ ଆସେ ନାହିଁ? ତେବେ ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଥାନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କର 5 ସେକେଣ୍ଡର ସମୟ ସରିଯାଇଛି। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଫେବୃଆରୀ 29 ବା ଅଧିବର୍ଷ। ଏବେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। କିଏ ମନା କଲେ ମଧ୍ୟ ପିଛା ଛାଡ଼େ ନାହିଁ? ଆପଣଙ୍କୁ ଗୋଟିଏ ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଦିଆଯାଉଛି। ଏହାର ସଠିକ୍ ଉତ୍ତର ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ଛାଇ। ତେବେ ଆପଣମାନେ ନିଶ୍ଚିତ ଏହା ବୁଝିପାରୁଥିବେ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରାଣୀ କେବେ ମରିନଥାଏ, ସବୁବେଳେ ବଞ୍ଚିଥାଏ? ତେବେ ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଆପଣମାନଙ୍କର ମତାମତ ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଜେଲି ଫିସ୍। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆକାଶରୁ ପଡ଼ିଲା ଟେକାଟିଏ, ତା ମୁଣ୍ଡରେ ଟୋପିଟିଏ, ତାହା କ'ଣ? ସମୟର ଆରମ୍ଭ ହେଉଛି ଏବେଠାରୁ। ତେବେ ଏହି ସମୟ ଭିତରେ ଆପଣ ସଠିକ୍ ଉତ୍ତର କ'ଣ ଭାବୁଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ତାଳ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଗାଡ଼ିରେ ଚାରୋଟି ପାଇଲଟ, ତାହା କ'ଣ? ତେବେ ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ସମୟ ସରିଲା ମଧ୍ୟରେ ଆପଣ ଆପଣଙ୍କର ସଠିକ୍ ଉତ୍ତର କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତେବେ ଆପଣଙ୍କର 5 ସେକେଣ୍ଡର ସମୟ ସରିଯାଇଛି। ଆପଣଙ୍କର ସଠିକ୍ ଉତ୍ତର ହେଉଛି କୋକେଇ, ଯାହାକି ଚାରି ଜଣଙ୍କ କାନ୍ଧରେ ବୁହାଯାଇଥାଏ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ତେବେ ସେ କିଏ? ତାର ଉତ୍ତର ଯଦି ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ହେଉଛି ନିଆଁ, ଯାହାକୁ ଖାଇବାକୁ ଦେଲେ ବଞ୍ଚେ, ଅର୍ଥାତ୍ କାଠ ଯେତେ ନିଆଁରେ ପକାଇବା ସେତେ ଜଳି ଉଠିଥାଏ ଏବଂ ପାଣି ଢାଳିଦେଲେ ସେ ଲିଭିଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହା ତଳ ଉପର ହୋଇଥାଏ କିନ୍ତୁ ହଲି ନଥାଏ? ତେବେ ଆପଣ ଯାହା ସଠିକ୍ ଉତ୍ତର ଭାବୁଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଆପଣଙ୍କର 5 ସେକେଣ୍ଡର ସମୟ ଏଇଠି ସରୁଛି। ଆପଣଙ୍କର ସଠିକ୍ ଉତ୍ତର ହେଉଛି ତାପମାତ୍ରା, ଯାହା କେବେ ହଲି ନଥାଏ କିନ୍ତୁ ତଳ ଉପର ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଗଛରେ ଫଳର ଦୁଇଟି ନାମ, କଞ୍ଚା ଥିଲେ ଗୋଟିଏ ନାମ ଏବଂ ପାଚିଲେ ଗୋଟିଏ ନାମ। ତେବେ ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଥାନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ଉତ୍ତର ହେଉଛି ପଇଡ଼ ବା ନଡ଼ିଆ। ପଇଡ଼ କଞ୍ଚା ଥିଲେ କୁହାଯାଏ ଏବଂ ପାଚିଗଲେ ଏହାକୁ ନଡ଼ିଆ କୁହାଯାଏ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓର ଶେଷ ପ୍ରଶ୍ନ। ତାହା କ'ଣ ସବୁବେଳେ ଆସେ ହେଲେ କେବେ ପହଞ୍ଚେ ନାହିଁ? ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଆପଣଙ୍କର 5 ସେକେଣ୍ଡର ସମୟ ସରିଯାଇଛି। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଆସନ୍ତା କାଲି, ଯାହାକି ଆମେ ସମସ୍ତେ ଜାଣିଛେ, କାଲି କେବେ ଜୀବନରେ ଆସେ ନାହିଁ। ତେବେ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।